ରାଗ ରାଗ, ଖଟା, ଚଟପଟା ଟେଷ୍ଟ। ଯଦି ଆପଣମାନଙ୍କୁ ଚାଟ୍ ଖାଇବା ପସନ୍ଦ, ତାହେଲେ କମ୍ ସମୟରେ ଏହି ଚାଟ୍ ନିହାତି ଥରେ ଟ୍ରାଏ କରନ୍ତୁ। ଏହା 5 ମିନିଟରେ ରେଡି ହେଇଯାଇଥାଏ। ଏହି ଚାଟ୍ କେବଳ କୋଲକାତାରେ ହିଁ ମିଳିଥାଏ। ଚାଲନ୍ତୁ, ଆଜି ଆମେ ବନେଇବା କୋଲକାତା ଫେମସ୍ ଚୁରମୁର ଚାଟ୍, ଯାହାକି କେବଳ କୋଲକାତାରେ ମିଳିଥାଏ, ଆଉ କୌଣସି ଜାଗାରେ ମିଳିନଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋଲକାତା ଫେମସ୍ ଚୁରମୁରା ବନେଇବା ପାଇଁ ଫାଷ୍ଟ ନେଇଯିବା ଖଣ୍ଡ ଖଣ୍ଡ କରିଥିବା ସିଝା ଆଳୁ। ତାପରେ ଆମେ ଦେଇଦେବା ସିଝା ମଟର ଏବଂ ବୁଟ। ତାପରେ ଦେବା କଟା ପିଆଜ, ତାପରେ ଦେବା କଟା କଞ୍ଚା ଲଙ୍କା, ତାପରେ ଦେବା କଟା ଧନିଆ ପତ୍ର, ତାପରେ ଦେବା ଭଜା ବାଦାମ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ଲଙ୍କାଗୁଣ୍ଡ, ତାପରେ ଦେବା ବିଟ୍ ଲୁଣ, ତାପରେ ଦେବା ଚାଟ୍ ମସଲା, ତାପରେ ଦେବା ଭଜା ଜିରା ଗୁଣ୍ଡ, ତାପରେ ଦେବା 1 ଚାମଚ ତେନ୍ତୁଳିର ରସ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗୁପଚୁପକୁ ଗୁଣ୍ଡ କରିକି ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ତିଆରି କଲା ମାତ୍ରେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ହୋଇଥାଏ, କାରଣ ଗୁପଚୁପ ବହୁତ ନରମ ହେଇଯାଏ ସାଙ୍ଗେ ସାଙ୍ଗେ। ଫାଇନାଲି ରେଡି ହେଇଗଲା ଆମର ଚୁରମୁରା ଚାଟ୍। ଏବେ ଆମେ ପ୍ଲେଟରେ ସର୍ଭ କରିବା। ପ୍ଲେଟରେ ସର୍ଭ କରିଦେଇଛି। ଉପରେ ଟିକେ କଟା ପିଆଜ ଦେଇଦେବା, ତାପରେ ଦେଇଦେବା କଟା ଧନିଆ ପତ୍ର, ତାପରେ ଦେବା ଭଜା ବାଦାମ, ତାପରେ ଦେବା ଛଣା ସେଉ, ତାପରେ ଉପରେ ଟିକେ ତେନ୍ତୁଳିର ରସ ଦେବା। ଫାଇନାଲି ରେଡି ହେଇଗଲା ଆମର କୋଲକାତା ଫେମସ୍ ଚୁରମୁ। ଯଦି ଆପଣମାନଙ୍କୁ ଚାଟ୍ ଖାଇବା ପସନ୍ଦ, ତାହେଲେ କମ୍ ସମୟରେ ଏହି ଚାଟ୍ ନିହାତି ଥରେ ଟ୍ରାଏ କରନ୍ତୁ। ଏହା 5 ମିନିଟରେ ରେଡି ହେଇଯାଇଥାଏ। ଆପଣମାନେ ଘରେ ଥରେ ନିହାତି ଭାବରେ ଟ୍ରାଏ କରି ଖାଆନ୍ତୁ। ଏହି ଚାଟ୍ କେବଳ କୋଲକାତାରେ ହିଁ ମିଳିଥାଏ। ରେଡି ହେଇଗଲା ଆମର କୋଲକାତା ଫେମସ୍ ଚୁରମୁରା ଚାଟ୍। ଚାଲନ୍ତୁ, ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ୟାର ଟେଷ୍ଟ ପୁରା ସ୍ପାଇସି, ରାଗ ରାଗ, ଖଟା, ଚଟପଟା ଟେଷ୍ଟ। ଖାଇଲା ପରେ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୋର ଏହି ଛୋଟ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।